ଭାରତର ବଡ଼ କୂଟନୈତିକ ବିଜୟ ମୋଦିଙ୍କ ରଣନୀତି ଆଗରେ ନଇଲା ଆମେରିକା ସଫଳ ହେଲା ମୋଦିଙ୍କ ଖାସ ଡୋଭାଲଙ୍କ ପ୍ଲାନ୍ କେଇ ଘଣ୍ଟାର ଆଲୋଚନାରେ ରାଜି ହୋଇଗଲା ବାଇଡେନ୍ଙ୍କ ଆମେରିକା କହିଲା ଯାହା ସାହାଯ୍ୟ ଦରକାର ସବୁ ଦେବୁ ଭାରତକୁ ଭାରତକୁ ପଠାଉଛି ବ୍ୟାପକ ସ୍ୱାସ୍ଥ୍ୟ ଉପକରଣ ଆସୁଛି 5 ଟନ୍ର ଅକ୍ସିଜେନ୍ କରୋନା ଲଢ଼େଇରେ ଭାରତକୁ ମିଳିଲା ଏବେ ବିଶ୍ୱର ସାଥ ବ୍ରିଟେନ୍ ଫ୍ରାନ୍ସ କାନାଡା ଆରବ ଓ ସିଙ୍ଗାପୁର ବି ସାହାଯ୍ୟ ପାଇଁ ଅଣ୍ଟା ଭିଡ଼ିଲେ ମୋଦି ସରକାରଙ୍କ ଜେମ୍ସ ବଣ୍ଡ ତଥା ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ହସ୍ତକ୍ଷେପ ପରେ ଆମେରିକା ଯେଉଁ ପ୍ରସଙ୍ଗରେ ଭାରତର କଥା ଶୁଣିବାକୁ ରାଜି ହେଉନଥିଲା ଏବେ ଏହି ପ୍ରସଙ୍ଗରେ ଆଲୋଚନା କରିଛି ମହାମାରୀ କରୋନା ମହାବିପତ୍ତି ସମୟରେ ଚିକିତ୍ସା ପାଇଁ ଭାରତକୁ ଆବଶ୍ୟକ କଞ୍ଚା ମାଲ ପଠାଇବାକୁ ଆମେରିକା ଏବେ ଅଣ୍ଟା ଭିଡ଼ିଛି କୋଭିଡ୍ର ପ୍ରଥମ ଲହରରେ ଆମେରିକା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେତେବେଳେ ପ୍ରକୃତ ବନ୍ଧୁର ପରିଚୟ ଦେଇଥିଲା ଭାରତ ଆମେରିକା ଆବଶ୍ୟକ କରୁଥିବା ପାରାସିଟାମଲ୍ ସମେତ ଅନେକ ଔଷଧ ପର୍ଯ୍ୟାପ୍ତ ପରିମାଣର ପଠାଇଥିଲା ଏବେ ଭାରତର ବିପଦ ବେଳେ ସାହାଯ୍ୟର ହାତ ବଢ଼ାଇବାକୁ ଆଗେଇ ଆସିଛି ଆମେରିକା ଆମେରିକାର ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ୍ ଟ୍ୱିଟ୍ କରି କୋଭିସିଲ୍ଡ ଟିକା ପାଇଁ ଆବଶ୍ୟକ କଞ୍ଚାମାଲ ଭାରତକୁ ରପ୍ତାନୀ କରିବା ନେଇ ସୂଚନା ଦେଇଛନ୍ତି ଏନେଇ ସୁଲିଭାନ୍ ଓ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଫୋନ୍ ଜରିଆରେ କୋଭିଡ୍ ମୁକାବିଲା ନେଇ ଆଲୋଚନା କରିଛନ୍ତି ଭାରତକୁ 300 ଅକ୍ସିଜେନ୍ କନ୍ସେଣ୍ଟ୍ରେଟର୍ସ ପଠାଉଛି ଆମେରିକା ଜନ୍ ଏଫ୍ କେନେଡି ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏୟାର ଇଣ୍ଡିଆର A102 ବିମାନରେ 5 ଟନ୍ର ଅକ୍ସିଜେନ୍ ଆସୁଛି ଆଜି ଏହିସବୁ ସ୍ୱାସ୍ଥ୍ୟ ଉପକରଣ ଆସି ଭାରତରେ ପହଞ୍ଚିବ ଆମେରିକାର ଏହି ସହଯୋଗ ପରେ ଭାରତରେ ଏବେ କୋଭିସିଲ୍ଡ ଟିକା ଅଧିକରୁ ଅଧିକ ଉତ୍ପାଦନ ହେବା ନେଇ ବାଟ ଫିଟିଛି ତେବେ ଜେକ୍ ସୁଲିଭାନ୍ଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରେସିଡେଣ୍ଟ ଜୋଇ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଲା ହାରିସ୍ ଟ୍ୱିଟ୍ କରି କହିଛନ୍ତି ଭାରତ କରୋନା ମହାମାରୀ ବିପତ୍ତି ଦେଇ ଗତି କରୁଛି ସ୍ଥିତି ଉଦ୍ବେଗଜନକ ରହିଛି ଏଭଳି ସ୍ଥିତିରେ ଭାରତ ସରକାର ସହିତ ମିଶି ଆମେରିକା କାମ କରିବ ଭାରତକୁ ଅତିରିକ୍ତ ସହାୟତା ଏବଂ ସ୍ୱାସ୍ଥ୍ୟ ଉପକରଣ ଯୋଗାଇ ଦେବା ନିମନ୍ତେ ଆମେରିକା ନିଷ୍ପତ୍ତି ନେଇଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆମେରିକା ପ୍ରାର୍ଥନା କରୁଛି ସେପଟେ ଆମେରିକା ବ୍ୟତୀତ ସିଙ୍ଗାପୁର କାନାଡା ଆରବ ବି ଭାରତକୁ ସହାୟତା ପାଇଁ ଅଣ୍ଟା ଭିଡ଼ିଛନ୍ତି ୱାର୍ଲଡ ଫେମସ୍ ବୁର୍ଜ ଟାୱାରରେ ଷ୍ଟେ ଷ୍ଟ୍ରଙ୍ଗ ଇଣ୍ଡିଆର ମ୍ୟାସେଜ୍ ବି ଦେଇଛି ଆରବ ସାରା ଦେଶରୁ ଭାରତ ପାଇଁ କରୋନା ମହାମାରୀ ଲଢ଼େଇରେ ସମର୍ଥନର ସୁଅ ଛୁଟୁଛି ଚର୍ଚ୍ଚା ହେଉଛି ଏନ୍ଏସ୍ଏ ଅଜିତ ଡୋଭାଲଙ୍କର କୂଟନୈତିକ ପ୍ଲାନ୍ କାମ ଦେଉଛି ମହାମାରୀ ସଙ୍କଟ ସମୟରେ ସାରା ବିଶ୍ୱ ଏକାଠି ହୋଇ ଭାରତକୁ ସହାୟତା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ତେବେ ମୋଦିଙ୍କ ଚାଣକ୍ୟ ଭାବରେ ଜଣାଶୁଣା ଅଜିତ ଡୋଭାଲଙ୍କର ଏହି କାରନାମାକୁ ନେଇ ଚର୍ଚ୍ଚା ଏବେ ଜୋର ସୀମା ବିବାଦ ହେଉ କି ସ୍ୱାସ୍ଥ୍ୟ ସମସ୍ୟା ମୋଦିଙ୍କ ରଣନୀତିକୁ ସଫଳତାର ସହ ସମ୍ପାଦନା କରି ଦେଖାଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ ସୋସିଆଲ ମିଡିଆରେ ଡୋଭାଲଙ୍କୁ ନେଇ ଥମୁନି ଏବେ ପ୍ରଶଂସା ଭରା ଟ୍ୱିଟ୍ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍